ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my Debaki's Kitchen। ଆସନ୍ତୁ, ଆଜି ଗୋଟେ ଇଭିନିଂ ସ୍ନାକ୍ସ ବନେଇବା। ମୁଁ ଏଠି ବାଇଗଣର ଆଳୁର ଷ୍ଟଫିଂ ଦେଇ ଗୋଟେ ଚପ୍ ବନେଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ବାଇଗଣ, ଦୁଇଟି ବାଇଗଣ ନେଇକି ତାକୁ ଭଲସେ ଗୋଲ ଗୋଲ ଭାବରେ କାଟି ନେବେ। ତାପରେ ସିଝା ଆଳୁକୁ ଭଲସେ ଚକୁଡ଼ି ଦେବେ, ପୁରା ପ୍ଲେନ୍ ଭାବରେ ଚକୁଡ଼ି ନେବେ। ତାପରେ ମସଲା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ନେବେ। ଏଠି ତେଲ ଗରମ ହେଇସାରିଲାଣି। ମୁଁ ଏଥିରେ ସେ ଛେଚା ମସଲାକୁ ପକାଇକି ଟିକେ ଜାରି ନେବେ। ତାପରେ ଆଳୁକୁ ଚକଟି ରଖିଥିବେ, ଯାହାକୁ ପକାଇକି ତା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଜିରା, ଧନିଆ ପାଉଡ଼ର, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେବେ। ଆଉ ସେଥିରେ ଧନିଆ ପତ୍ର ପକାଇ ଭଲସେ ତାକୁ ଟିକେ ଜାରି ନେବେ। ଜାରି ଆମର ହେଇସାରିଲାଣି। ତାପରେ ଏବେ ଆମେ ବେସନର ଡୋଟା ତିଆରି କରିବା। ଆମେ ବେସନଟି ବେଶୀ ପତଲା କରିବେନି, ଟିକେ ମୋଟା ରଖିବେ। ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ ଦେଇକି ପକାଇ ଦେଇକି ଭଲସେ ଭାବରେ ସେଟ୍ କରିନେବେ। ବେସନଟା ଆମର ସେଟ୍ ହେଇଯାଇଛି। ତାପରେ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ସେ ବାଇଗଣ ଗୋଟେ ପିସ୍ ଆଣିକି ସେଥିରେ ଆଳୁର ଷ୍ଟଫିଂ ଦେଇଦେବା। ଭଲସେ ଦେଇଦେବେ ଷ୍ଟଫିଂକୁ। ତାପରେ ଆଉ ଗୋଟେ ପିସ୍ ଆଣିକି ତା ଉପରେ କ'ଣ କରିବେ ନା, ଏଇରକମ ଭାବରେ ରଖିଦେବେ। ରଖିକି ତାପରେ ବେସନକୁ ଯେଉଁ ଗୋଳେଇକି ରଖିଥିଲେ, ତା ଦେହରେ ବୁଡ଼େଇକି ଆମେ ଗରମ ତେଲରେ ଛାଣିବା। ପୁରା ମସ୍ତ ଭାବରେ ଫୁଲିବ, ପୁରା ବର୍ଗର ସାଇଜ୍ର ବି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ାକ ସବୁ ଆମେ ବାଇଗଣ ଚପ୍କୁ ଛାଣିବା। ବେଶୀ ହାଇ ଦେବେନି। ହାଇ ଦେଲେ କ'ଣ ହେବ ନା, ଭିତରେ ବାଇଗଣଟି ଆମର ହେଇନଥିବ, କିନ୍ତୁ ଉପରଟା ହେଇଯାଇଥିବ। ଏବେ ପୁରା ଆମର ପରଫେକ୍ଟ ହେଇଯାଇଛି ବାଇଗଣ ଚପ୍। ଏବେ ଆମେ ତାକୁ କାଢ଼ିଦେବା। ଯେଉଁମାନେ ୟୁଟ୍ୟୁବରୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ରୁ ଦେଖୁଛନ୍ତି, ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓ କେମିତି ହେଉଛି, ତା ବି ମୋତେ ଜଣାଇବେ। କିଛି ଯଦି ଇମ୍ପ୍ରୁଭମେଣ୍ଟ କରିବାର ଥିବ, ମୁଁ ନିଶ୍ଚୟ କରିବି। ଆମ ଓଡ଼ିଶାରେ ଏଇ ସ୍ନାକ୍ସଟି ସବୁଠୁ ନିଆରା। ସମସ୍ତେ ଟ୍ରାଏ କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଆମର ରେଡ଼ି ହେଇଗଲା ଗରମା ଗରମ ବାଇଗଣ ଚପ୍। Thank you, Jay Jagannath. ରହିଲି, ନମସ୍କାର।